ମାଛ ବେସର କାହାକୁ ଭଲ ଲାଗେନି ସାଙ୍ଗମାନେ? ସମସ୍ତଙ୍କୁ ମାଛ ବେସର ଭଲ ଲାଗେ। ମାଛ ସହିତ ଯଦି ମାଛ ବେସର ସହିତ ଯଦି ଏମିତି ସୋରିଷ ବଟା ଦେଇ ଏମିତି ମାନେ ବେସର ବନାଯାଏ ତାହେଲେ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଆଜି ଆପଣଙ୍କ ମାନଙ୍କ ପାଇଁ ଗୋଟେ ଟେଷ୍ଟି ଓଡ଼ିଆ ଘରର ଗୋଟେ ମାଛ ବେସର ରେସିପି ଆଣିଦେଇଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଚାଲନ୍ତୁ ସାଙ୍ଗମାନେ ଡେରି ନ କରି ଆଜିର ରେସିପି ଦେଖିବା। ନମସ୍କାର, ଝିଲିସ୍ କିଚେନ୍କୁ ସ୍ୱାଗତ କରୁଛି। ମୁଁ ଆଜି ମାଛ ବେସର ବନେଇବି, ଯେଉଁଟାକି ସେଥିପାଇଁ ମୁଁ ରୋହି ମାଛ ଯେଉଁଟାକି ଭଲ ଭାବରେ ଧୋଇକି 1 କିଲୋ ରୋହି ମାଛ ନେଇଯାଇଛି, ଭଲ ଭାବରେ ଧୋଇକି ସଫା କରିଦେଇଛି। ସେଇ ରୋହି ମାଛକୁ ଭଲ ଭାବରେ ଧୋଇ ସାରିଲା ପରେ 1 ଚାମଚର ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ 1 ଚାମଚର ଅଳ୍ପ ଟିକେ ଆମର ରାଗ ଲଙ୍କା ଗୁଣ୍ଡ, ତା ସହିତ 1 ଚାମଚର ଅଳ୍ପ ଟିକେ ଆମର ଅଳ୍ପ ଟିକେ ଲୁଣ, ଏହି ସବୁ ଜିନିଷକୁ ଦେଇ ଭଲ ଭାବରେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଏମିତି ଗୋଳାଇ ଦେବା। ଯେଉଁଭଳି ଭାବରେ ମାନେ ମାଛ ସହିତ ଯେଉଁଭଳି ଭାବରେ ଆମର ଏଇ ମସଲା ସବୁ ଭଲ ଭାବରେ ଯେମିତି ଲାଗିଯାଏ ସେ ପ୍ରତି ଧ୍ୟାନ ଦେଇ ପୁରା ଭଲ ଭାବରେ ଟିକେ ଗୋଳାଇ ଦେବା। ତାକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ ମାଛର ପିସ୍ ଟିକେ ବଡ଼ ଅଛି, ସେଥିପାଇଁ ମାଛ ବେସର କରିବା ପାଇଁ ବେସିକ୍ ମସଲା କିଛି ଦରକାର ନାହିଁ। ନର୍ମାଲ ଆମର 2 ଚାମଚ ସୋରିଷ, 2 ପିସ୍ ଆମର ମାନେ ପିଆଜ, ତା ସହିତ ଅଳ୍ପ ଟିକେ ଜିରା, ତା ସହିତ ଅଳ୍ପ ଟିକେ ମାନେ ରସୁଣ, ଏହିସବୁ ନେଇକି ଗୋଟେ ଫାଳ ଟମାଟୋକୁ ନେଇ ତାକୁ ଗୋଟେ ପରଫେକ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା, ଯେଉଁଟାକି ବେସରରେ ନିହାତି ଦରକାର। ତା ସହିତ ଅଳ୍ପ ଟିକେ 1 ଚାମଚରୁ ଅଳ୍ପ ଟିକେ ରାଗ ଲଙ୍କା ଗୁଣ୍ଡ, ତା ସହିତ 1 ଚାମଚର ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଜିରା ଗୁଣ୍ଡ, ଆମର ଡେଲି ବେସିସ୍ରେ ଯେଉଁ ମସଲା ହେଉଛି ସେଇ ମସଲାକୁ ଗୋଟେ ପରଫେକ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଲା ପରେ ଏପଟେ ମୁଁ କଡ଼ାଇ ବସାଇଦେଲି ମାଛ ଛାଣିବା ପାଇଁ। କଡ଼ାଇ ଗରମ ହୋଇଗଲା ପରେ ଗୋଟି ଗୋଟି କରି ଏମିତି ମାଛ ଛାଣିଦେବି। ଦେଖନ୍ତୁ ମାଛକୁ ଛାଣିଲା ସମୟରେ ମନେ ରଖନ୍ତୁ ଯେତିକି ଆକାରରେ ତେଲ ଦେଇଥିବେ ସେଇ ଭିତରେ ହିଁ ମାଛକୁ ପକାଇବେ। ଅଧିକା ଉପରକୁ ଦେଇ ପକାଇବେ ନାହିଁ, କାରଣ ଅଧିକା ଉପରକୁ ଦେଇ ଯଦି ମାଛ ପକାଯାଏ ତାହେଲେ ସେଥିରେ ତେଲ ଲାଗିନଥାଏ, ସେଥିପାଇଁ ସେ ଭାଙ୍ଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଯେତେ ପାରିବେ ଅଳ୍ପ ଯେତିକି କ୍ୱାଣ୍ଟିଟିରେ ଆପଣ ତେଲ ଦେଇଥିବେ କଡ଼େଇରେ ସେତିକି କ୍ୱାଣ୍ଟିଟିରେ ରଖିକି ଆପଣମାନେ ମାଛକୁ ଭାଜିବେ। ଦେଖିବେ ମାଛ ଅତି ସହଜରେ ଭଲ ଭାବରେ ଭାଜି ହୋଇଯିବ। ତା ସହିତ ମଧ୍ୟ ଆମେ ଯେଉଁଭଳି ଭାବରେ ଲେଉଟାଇଲା ସମୟରେ ମାଛ ବିଲକୁଲ ବି ଭାଙ୍ଗିବନି। ଏଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ମାଛକୁ 2ରୁ 3ଟି ଲେଖାଏଁ କରି ମୁଁ ସବୁ ମାଛ ଏମିତି ଦେଖନ୍ତୁ ଭଲ ଭାବରେ ଛାଣିଦେଲି। ମାଛକୁ ବେଶୀ ହାର୍ଡ଼ କରି ଛାଣିବା ଦରକାର ନାହିଁ। ତା ସହିତ ଅଳ୍ପ ଟିକେ ସୋରିଷ ତେଲ ନେଇଗଲି, ତା ସହିତ 5 ଫୁଟଣ, ତା ସହିତ ଭୃଷଙ୍ଗ ପତ୍ର, ତା ସହିତ ଆମର ମାନେ ଗୋଟେ ପିଆଜ, ଏହିସବୁ ଜିନିଷକୁ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଫୁଟଣ କରିବା। ଏଇ ଫୁଟଣଟା ଦେବା ନିହାତି ଦରକାର, କାରଣ ଆମର ମାଛ ବେସର କଲେ ବେଶୀ ହେଉଛି ଆମର ଏଇ ଫୁଟଣ ଦେବା ଦ୍ୱାରା ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତା ସହିତ ଭୃଷଙ୍ଗ ପତ୍ର, ତା ସହିତ ପିଆଜର ଗୋଟେ ପରଫେକ୍ଟ ବାସ୍ନା ହୋଇ ତା ସହିତ ଆମର ବାଟି ରଖିଥିବା ମସଲାକୁ ପକାଇ ପୁଣି ଲୋ ଟୁ ମିଡ଼ିୟମ୍ ଭଲ ଭାବରେ କଷିବା। ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ଯେଉଁଭଳି ଭାବରେ ଯେହେତୁ ଏଥିରେ ସୋରିଷ ବଟା ରହିଛି ସେଥିପାଇଁ ଅଧିକ ସମୟ ଭାଜିବା ଦରକାର ନାହିଁ। ଅଳ୍ପ ଟିକେ ଭାଜିଦେଲା ପରେ ଯେହେତୁ ସୋରିଷ ବେସର ହେଉଛି ତାହେଲେ ଆମ୍ବୁଲଟା ତ ନିହାତି ଭାବରେ ଦରକାର। ଆମ୍ବୁଲ ଥିବା ତ ଆମର ଓଡ଼ିଆ ଘରର ମାନେ ମାଛ ବେସର ବିଲକୁଲ ବି ଭଲ ଲାଗିବନି। ଆପଣମାନେ ଚାହିଁଲେ ମଧ୍ୟ ଅଧିକ କ୍ୱାଣ୍ଟିଟିର ମଧ୍ୟ ଟମାଟୋ ମଧ୍ୟ ଦେଇପାରିବେ, କିନ୍ତୁ ଯଦି ଆମେ ଆମ୍ବୁଲ ଦେଇକି ବନେଇବା ତାହେଲେ ବହୁତ ବଢ଼ିଆ ଲାଗିବ। ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ଆର ଜୁସିଟା ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଭଳି ଭାବରେ ଭଲ ଭାବରେ ଆମ୍ବୁଲକୁ ମସଲା ସହିତ ଭଲ ଭାବରେ କଷିଦେଲା ପରେ ଦରକାର ମୁତାବକ ଆମେ ସେଥିରେ ଟିକେ ଭଲ ଭାବରେ କଷିଦେଇ ଦେଖନ୍ତୁ ତେଲ ଯେମିତି କଡ଼େଇ ସେଥିରୁ ଟିକେ ଛାଡ଼ିଗଲା ପରେ ରହିଲେ ଟିକେ ବହୁତ ଭଲ ଲାଗିବ। ଅଳ୍ପ ଯଦି କଞ୍ଚା ରହି ଯଦି ମସଲାକୁ କାଢ଼ିଦେବା ତାହେଲେ ବିଲକୁଲ ବି ଭଲ ଲାଗିବନି। ଅଳ୍ପ ଟିକେ ଭାଜି ହେଇଗଲା ପରେ ଏପଟେ ଗରମ ପାଣି ରଖିଥିଲି, ଗରମ ପାଣି ଦେଇ ଆପଣମାନେ ଚାହିଁଲେ ମଧ୍ୟ ଥଣ୍ଡା ପାଣି ଦେଇପାରିବେ। ଥଣ୍ଡା ପାଣି ଦେଇକି ପୁଣି ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା।
जेहेतु एथिरे मसला पड़ी से गुड़ा बांधी जीव से ताकू टिके जेकोसी गोटे बेला साहाଯ୍ୟରେ भल भाव टिके गोलाई देबा किछि समय एमती किछि समय लो टू मीडियम जाल रे पुणी अल्प टिके लुण देवा दरकार मुताबक लुण दे किछि समय एमती घोड़ाई देबा आमको जेतिकी क्वांटिटीर जुसी दरकार सेतिकी क्वांटिटीर जुसी रखिबा। तो मु अल्प क्वांटिटीर जुसी रखा चाहूँगी से देखंतु भल भाव मसला सहित भल भाव फुटी गलानी ये भाव मसला जदि अधिक माने पानिया टाइप्र करी माछ तरकारी खाइबा चाहूँ अधिक टिके पानी देबे जदि आपण टिके मोटा टाइप्र झोल खाइबा चाहूँ टिके अल्प पानी देबे। देखंतु मु अल्प पानी देछि जे माछ जेमती बुड़ी गला भली से भली भाव में पानी देछि अधिक क्वांटिटीर पानी देनी टिके अधिक क्वांटिटीर पानी देले तार टेस्टटा अलगा आउ टिके मोटा रही ता माछ तरकारी खाइबा तार टेस्टटा अलगा दुई प्रकार स्टाइल रे आपण मानकु कहिछि आपण माने चाहिले जे भली भाव में बनै पारिबे। एई भली भाव में माछ को गोटे गोटे करी भल भाव में पकई देबा जे माछ जेमती भांगी न जाए से प्रति ध्यान दे टिके टिके एपट सेपट माने पेलाटा को टिके एपट सेपट टिके चलई देला पर देखंतु माछ धीरे धीरे फुटिबा को आरंभ कलानी। एई स्टेज रे माछ फुटिबा समय रे माने जाल को टिके गैस रो जाल को टिके स्लो कर देबा कारण एथिरे भजा माछ होईची सेति पई से फुटी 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 पे जे पर्यंत माछ गोटे परफेक्ट भल भाव में माछटा भल भाव फुलिबा दरकार जोड़ा कि आम हार्ड टिके भल भाव टिके छाणी दौरान तो से भल भाव देखंतु माछ केते सुंदर भल भाव सिझिकी भल भाव परफेक्ट गोटे हो जाइए। स्टेज रे माछ तरकारी झोलटा खाइबा को बहुत बढ़िया लगे बहुत मस्त लगे ता सहित रहीगला माछ झोलटा आउरी बहलिया हो यही कंसिस्टेंसी रहिले जानीपारे माछ तरकारी बहुत भल लगे। फाइनाल रेडी हो गला आज माछ बेसर आशा करुच्ची आज माछ बेसर बहुत भल लगी आपण मानकु थरे मो स्टाइल रे माछ बेसर बनैकी करी खातु आ केमिति लागिला निश्चित भाव में कहतु आ रहुची सांग माने पुणी देखाब नुआ एक रेसिपी सहित। जय जगन्नाथ सांग माने जय जगन्नाथ आपण माने मो चैनल को सब्सक्राइब करंतु लाइक करंतु शेयर करने को नियति भाव में भूलंतु नहीं। रहुची पुणी देखाब नुआ एक रेसिपी सहित। जय जगन्नाथ।